ଆଜି ଭାଇ ଆସିଛନ୍ତି ଖବର ନ ଦେଇ ଦବା ପାଇଁ ଆମ୍ବ। ନୂଆ ହେଲମେଟ୍ ଆଣିଛି ବୋଲି କେତେ ଷ୍ଟାଇଲ ମାରୁଛି ଦେଖ। मतलब वो अलग ही लेवल का बंदा था। ଲୋକ କହିଲି ବୋଲି ପଳେଇଲା ସିଆଡ଼େ। ଆମ୍ବ ଆଣିକି ଆସିଥିଲା ଯେ ସେଟା ପିଲା ସବୁ ନେଇଗଲା, ମତେ ଦେଖୁନ ଦେଇଛି ଯୋଡ଼ିଏ ଆମ୍ବ। ସେଇଟା ପୁଣି ଗୋଟେ ଛୋଟିଆ ଆମ୍ବଟେ ଆଉ ଗୋଟେ ବଡ଼ ଆମ୍ବଟେ। ମୁଁ ଆଉ କିଛି କହିବିନି, ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି କି ନାହିଁ, ନଉଛି ନଉଥାଉ। କରିକି ବସି ପଡ଼ିଲି ଖାଇବା ପାଇଁ। ଅନାମ ସେ କ'ଣ ହଉଛି ହେଲେ। ଫାଇନାଲି ଆମ୍ବକୁ 3 ଭାଗରେ ବିଭକ୍ତ କରି 2 ଭାଗ ମୁଁ ରଖିଲି, ଆଉ ମଝିଟା ତ ମୁଁ ଖାଏନି, ଆଉ ସେଇଟା ଆମ ଦିଦିଙ୍କି ମୁଁ ଦେଇଦେଲି। ଆଜିର ଆଇଟମଟା ହେଲା ଭାତ ଆଉ ଆମ୍ବ। ଖାଇସାରିକି ବାହାନା ଧରିକି ମୋର ପଳେଇ ଆସିଲି ମୁଁ ଅଫିସକୁ। ଅଫିସରେ ପହଞ୍ଚି ଟିକେ ସମୟ ବସିଲା ପରେ ମୁଁ ପୁଣି ମୋ ଅଫିସ କାମ ଆରମ୍ଭ କରିଦେଲି। ଆଉ ଏଠି ବସିକି ମୁଁ ମୋ ମୁହଁକୁ ଦେଖୁଥିଲି, ସମସ୍ତେ କେତେ ସୁନ୍ଦର ହେଇକି ସଜ ହେଇକି ଯାଉଛନ୍ତି। ମୁଁ କେଉଁଦିନ ବି ହେଲେ ଟିକେ ସଜ ହେଇକି କେତେବେଳେ ବି ଅଫିସ ଆସିପାରିଲିନି। ଅଫିସ କାମ ସରିଲା ପରେ ଟିକେ ଛାତ ଉପରକୁ ଆମର ପଳେଇ ଆସିଲି ବୁଲିବାକୁ। ଏଠି ଆସିକି ବୁଲୁଥିଲି, ଆମର ଏଠି ଓନର ଅଙ୍କଲ ଯିଏ ଅଛନ୍ତି ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ଏଗୁଡ଼ା ସବୁ କି ଗଛ ମୁଁ ତ ଭଲରେ ଜାଣିନି, କିନ୍ତୁ ଗୋଟାଏ ଜାଣିଛି ଏଇଟା ହେଉଛି ମନ୍ଦାର ଗଛ। ଆଜି ଯାଏଁ ଏଥିରେ ଫୁଲ ଫୁଟୁନଥିଲା, ଏଇ ଗୋଟେ କଢ଼ କଣ ହେଇଛି ଏଠି। କିନ୍ତୁ ଏଇ ସବୁ କି ଗଛ ଏଇଟା ତ ମୁଁ ଜାଣିନି। ଯଦି କିଏ ଜାଣିଛ ସେଗୁଡ଼ା ଟିକେ କମେଣ୍ଟ କରିକି ଜଣେଇଦବ ଏଇଟା କି ଗଛ।